ଏହି ଦୁନିଆରେ ଅନେକ ପ୍ରକାର ଧର୍ମକୁ ମାନୁଥିବା ଲୋକ ଅଛନ୍ତି। ସେମାନେ ବିଭିନ୍ନ ପରମ୍ପରା ମାନନ୍ତି। କେତେଗୁଡ଼ିଏ ଭଲ ପରମ୍ପରା ମାନାଯାଏ ତ ଆହୁରି ଅନେକ ଏମିତି ପରମ୍ପରା ଅଛି ଯାହା ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବା ସହ ଘୃଣା ଓ ଭୟ ମଧ୍ୟ ଲାଗେ। ଆଜି ଆମେ ଜାଣିବା ହିନ୍ଦୁ ଧର୍ମର 10ଟି ଏମିତି ଭୟାନକ ବା ଲଜ୍ଜାଜନକ ପରମ୍ପରା ଯେଉଁ ପରମ୍ପରା ଗୁଡ଼ିକ ଇଂରେଜମାନେ ଯଦି ବନ୍ଦ କରିନଥାନ୍ତେ, ବ୍ୟାନ୍ କରିନଥାନ୍ତେ, ତାହେଲେ ଆମ ଭାରତ ଆଜି ସାରା ଜଗତରେ ବୋଧହୁଏ ଲଜ୍ଜିତ ହୋଇଥାନ୍ତା। ଭାରତରେ ପ୍ରଥମରୁ ହିଁ ନାରୀମାନଙ୍କ ଉପରେ ନିର୍ଯାତନା ହୋଇ ଆସୁଛି। ବିଶେଷ ଭାବରେ ଦଳିତ ଓ ଶୂଦ୍ର ଜାତିର ମହିଳାଙ୍କ ସ୍ଥିତି ବହୁତ ଖରାପ ଥିଲା। ଆଗରୁ ଯେତେବେଳେ କୌଣସି ଦଳିତ କି ଶୂଦ୍ର ବିବାହ କରେ, ସେ ନିଜ ସ୍ତ୍ରୀକୁ ଘରକୁ ଆଣିବା ପୂର୍ବରୁ 3 ଦିନ ପର୍ଯ୍ୟନ୍ତ ଉଚ୍ଚ ଜାତିର ପୂଜାରୀ ପାଖରେ ଛାଡ଼ିବାକୁ ପଡ଼ୁଥିଲା। ଆଉ ସେ ପୂଜାରୀ ସେ ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲା। ଆଉ କହନ୍ତି ସେ ପୂଜାରୀ ସେମିତି କରି ତାକୁ ଆଶୀର୍ବାଦ ଦେଉଥିଲା। ଆଉ ଏହିସବୁ ଦଳିତଙ୍କ ପାଇଁ କମ୍ପଲସରି ଥିଲା। ସେତେବେଳେ ଅଛୁଆଁ ମନୋଭାବ ବହୁତ ଥିଲା। ଏମିତିକି ତାଙ୍କ ହାତରୁ ପାଣି ପିଇବାକୁ ବି ପାପ ମନାଯାଉଥିଲା, କିନ୍ତୁ ତାଙ୍କ ସହ ସହବାସ କରିବାକୁ ପୁଣ୍ୟ ମାନାଯାଉଥିଲା। ଖ୍ରୀଷ୍ଟିଆନ ଇଂରେଜମାନେ ଯେବେ ଏହି ପ୍ରଥା ବିଷୟରେ ଜାଣିଲେ ତ ସାଙ୍ଗେ ସାଙ୍ଗେ 1918 ମସିହାରେ ଏହି ପ୍ରଥା ବନ୍ଦ କରିଦେଲେ। ତାପରେ ଯଦି କିଏ ଏହି ପ୍ରଥାକୁ ମାନିବାକୁ ଚେଷ୍ଟା କରେ, ତା ଉପରେ ବଳାତ୍କାରର କେସ୍ ଦିଆଯାଉଥିଲା। ପ୍ରଥମ ପୁତ୍ର ଗଙ୍ଗାଦାନ ପ୍ରଥା। ଦୁନିଆରେ ସବୁ ବାପା ମା ନିଜର ପ୍ରଥମ ପୁତ୍ରକୁ ବହୁତ ସ୍ନେହ ପ୍ରେମ କରିଥାନ୍ତି, କିନ୍ତୁ ଭାରତରେ ଏମିତି ଗୋଟେ ପ୍ରଥା ଥିଲା, ଯେବେ ଗୋଟିଏ ଶୂଦ୍ରର ପ୍ରଥମ ପୁତ୍ର ହେଉଥିଲା ତ ସେଇ ବିଚାରା ଛୁଆକୁ ଗଙ୍ଗା ନଦୀରେ ଫିଙ୍ଗି ଦିଆଯାଉଥିଲା। ଆକୁ ପ୍ରଥମ ପୁତ୍ର ଗଙ୍ଗାଦାନ କୁହାଯାଉଥିଲା। କୁହାଯାଏ କି ଶୂଦ୍ରମାନଙ୍କ ଉପରେ ଦବଦବା ବଜାୟ ରଖିବା ପାଇଁ ଏହି ପ୍ରଥା ଆରମ୍ଭ କରାଯାଇଥିଲା। ହିନ୍ଦୁ ଧର୍ମଗୁରୁ ବା ବ୍ରାହ୍ମଣମାନେ ଶୂଦ୍ରମାନଙ୍କୁ କହୁଥିଲେ କି ତୁମର ପୂର୍ବଜନ୍ମର ପାପକୁ ଧୋଇବାକୁ ହେଲେ ନିଜର ପୁତ୍ରକୁ ଗଙ୍ଗାକୁ ଦାନ କରିବାକୁ ପଡ଼ିବ। ଟିକେ ଭାବନ୍ତୁ ସେ ପ୍ୟାରେଣ୍ଟସ୍କୁ କେମିତି ଲାଗୁଥିବ ନିଜ ପ୍ରଥମ ପୁତ୍ରଙ୍କୁ ଦାନ କରିବା ପାଇଁ। ଖ୍ରୀଷ୍ଟାବ୍ଦ 1885ରେ ବ୍ରିଟିଶ ସରକାର ଏହି ପ୍ରଥାକୁ ବ୍ୟାନ୍ କରିଦେଇଥିଲେ। ଅନ୍ଧବିଶ୍ୱାସ ଯେକୌଣସି ଧର୍ମରେ ଥିଲେ ବି ଲୋକଙ୍କୁ ମୂର୍ଖ ବନେଇ ହିଁ ଦିଏ। କିଛି ଅନ୍ଧବିଶ୍ୱାସ ଏତେ ଭୟାନକ ଥାଏ କି ନିଜ ଧର୍ମ ମାନିବାକୁ ଯାଇ ଲୋକମାନେ ନିଜର ପ୍ରାଣ ବି ହରାଇ ଦିଅନ୍ତି। 19ଶ ଶତାବ୍ଦୀରେ ଏମିତି ହିଁ ଏକ ଅନ୍ଧବିଶ୍ୱାସ ବା ପ୍ରଥା ଥିଲା, ଯାହାଦ୍ୱାରା ଅନେକ ଲୋକ ନିଜର ପ୍ରାଣ ହରାଇଥିଲେ। ଆମ ଓଡ଼ିଶାରେ ରଥଯାତ୍ରା ହୋଇଥାଏ, ଯାହା ହିନ୍ଦୁମାନଙ୍କ ମଧ୍ୟରେ ପବିତ୍ର ମାନାଯାଏ। କିନ୍ତୁ ଆଗରୁ ଏହି ରଥଯାତ୍ରାରେ ଲୋକମାନେ ରଥର ଚକ ତଳେ ଶୋଇ ଆତ୍ମହତ୍ୟା କରିଦେଉଥିଲେ। ସେମାନେ ବିଶ୍ୱାସ କରନ୍ତି କି ରଥର ଚକ ତଳେ ମଲେ ସିଧା ମୋକ୍ଷ ମିଳିଥାଏ। କେଜାଣେ ଏମିତି କେତେ ଅଗଣୀୟ ଲୋକ ମୋକ୍ଷ ପାଇବା ଆଶାରେ ମରିଥିବେ। ଇଂରେଜମାନେ ଏହା ମାନବିକତା ବିରୁଦ୍ଧ କହି ବନ୍ଦ କରିଦେଇଥିଲେ। ତାମିଲନାଡୁର ଥଲାକୁଥଲ ପ୍ରଥା ଏମିତି ଏକ ପରମ୍ପରା ଯାହା ବିଷୟରେ ଭାବିଲେ ରୋମ ଟାଙ୍କୁରିଯିବ। ଏହି ପ୍ରଥାରେ ଘରର ହିଁ ଲୋକ ନିଜ ଘରର ବୃଦ୍ଧ ବ୍ୟକ୍ତିମାନଙ୍କୁ ନିଜ ହାତରେ ହିଁ ମାରି ଦେଉଥିଲେ। କୁହାଯାଏ କି ଘରର ବୁଢ଼ା ଲୋକଙ୍କୁ ଏମିତି ଏକ ରୋଗ ହୋଇଥିବ ଯାହାର ଚିକିତ୍ସା ନାହିଁ, କି ଚିକିତ୍ସା ପାଇଁ ପଇସା ନଥିବ, ବା ପୁଅ ପାଖରେ ବାପାର କେୟାର ନେବାକୁ ସମୟ ନଥିବ, କିମ୍ବା ବୃଦ୍ଧ ଲୋକ ପରିବାର ପାଇଁ ବୋଝ ଲାଗିବାକୁ ଲାଗେ, ତେବେ ପରିବାର ଲୋକ ପାଣିରେ ମାଟି ମିଶାଇ ତାକୁ ଜବରଦସ୍ତି ପିଏଇକି ମାରିଦିଅନ୍ତି। ନହେଲେ ଅତ୍ୟଧିକ ନଡ଼ିଆ ପାଣି ପିଏଇକି ବା ନିଶ୍ୱାସ ବନ୍ଦ କରି ଏମିତି ଜବରଦସ୍ତି ମାରି ଦିଆଯାଉଥିଲା। ବିଭିନ୍ନ ଉପାୟରେ ଏହି ଭୟଙ୍କର ପରମ୍ପରା ହିନ୍ଦୁ ସମାଜରେ ମାନାଯାଉଥିଲା। ଭାବନ୍ତୁ ମାନବିକତା କେମିତି ଲୋପ ପାଉଛି। ଏମିତି ପ୍ରଥା ଭାରତର ବିଭିନ୍ନ ଜାଗାରେ ମାନାଯାଉଥିଲା, ଯାହାକୁ ହରିବୋଲ ପ୍ରଥା ମଧ୍ୟ କୁହାଯାଉଥିଲା। ଯେତେବେଳେ ବୃଦ୍ଧ ବୟସ୍କ ହୋଇଯାଏ, ଜୀବନର ଶେଷ ନିଶ୍ୱାସ ନେଉଥାଏ, ତାକୁ ତା ପରିବାର ଲୋକ ନଦୀକୁ ନେଇ ବାରମ୍ବାର ଜବରଦସ୍ତି ହରିବୋଲ ହରିବୋଲ କହି ଡୁବକି ମରାଉଥିଲେ। ଯଦି ସେ ବୃଦ୍ଧ ବ୍ୟକ୍ତି ନ ମରେ, ତେବେ ତାକୁ ପରିବାର ବାଲା ସେମିତି ହିଁ ନଦୀରେ ଛାଡ଼ିକି ପଳାଇ ଆସୁଥିଲେ। ଆଉ ସେମିତି ହିଁ ବୃଦ୍ଧ ବ୍ୟକ୍ତିମାନେ ତଡ଼ପି ତଡ଼ପି ମରିଯାଉଥିଲେ। କୁହାଯାଏ ଏମିତି କଲେ କୁଆଡ଼େ ତାଙ୍କୁ ମୋକ୍ଷ ମିଳୁଥିଲା, ଆଉ ସିଧାସଳଖ ସ୍ୱର୍ଗ ପଳାଉଥିଲେ। ବ୍ରିଟିଶର୍ସ 1831ରେ ଆଇନ ବନେଇ ଏହି ଅମାନବୀୟ ପ୍ରଥାକୁ ବନ୍ଦ କରିଦେଲେ। ତୃଷାନନ ପ୍ରଥା। ଯଦି ଆପଣ ହିନ୍ଦୁ ଧର୍ମକୁ ଭଲ କି ଷ୍ଟଡି କରିବେ ତ ଜାଣିପାରିବେ ହିନ୍ଦୁ ଧର୍ମରେ ଆତ୍ମହତ୍ୟା କରିବା ଘୋର ପାପ। ତଥାପି ଭାରତରେ ଏମିତି ବି ପ୍ରଥା ଥିଲା ଯେଉଁ ପ୍ରଥାରେ ଲୋକମାନେ ଆତ୍ମହତ୍ୟା କରୁଥିଲେ ଆଉ ବିଶ୍ୱାସ କରୁଥିଲେ
ଏମିତି କଲେ ପାପରୁ ମୁକ୍ତି ମିଳେ। ଆକୁ ତୃଷାନନ ପ୍ରଥା କୁହାଯାଉଥିଲା। ଏହି ପ୍ରଥାରେ ଯେବେ କୌଣସି ହିନ୍ଦୁ ପାପ କରିଦିଏ ତେବେ ସେ ଘାସ କି ବୁଦାରେ ନିଆଁ ଲଗାଇ ସେ ନିଆଁରେ ଜିଅନ୍ତା ଜଳି ଆତ୍ମହତ୍ୟା କରିଦେଉଥିଲା। 19 ଶତାବ୍ଦୀରେ ଇଂରେଜମାନେ ଏହି ପ୍ରଥାକୁ ବନ୍ଦ କରିଦେଲେ। କାଶୀ କରବଟ ପ୍ରଥା। ବାରାଣାସୀରେ କାଶୀ କରବଟ ନାମକ ଏକ ମନ୍ଦିର ଅଛି। ଏହି ମନ୍ଦିରକୁ ସୁଇସାଇଡ୍ ଟେମ୍ପଲ ବି କହନ୍ତି, କାରଣ ହିନ୍ଦୁମାନେ ଏହି ମନ୍ଦିରରେ ଆତ୍ମହତ୍ୟା କରୁଥିଲେ। ଏହି ମନ୍ଦିରର ଏକ କୂପ ଭିତରେ ଗୋଟିଏ ବଡ଼ କରତ ଲାଗିଥାଏ, ଯେଉଁ କୂଅ ଭିତରକୁ ଡେଇଁକି ହିନ୍ଦୁ ଲୋକମାନେ ଆତ୍ମହତ୍ୟା କରୁଥିଲେ। କହିବାକୁ ଗଲେ ଆଗକାଳରେ ବୃଦ୍ଧାବୃଦ୍ଧି ଲୋକମାନେ ଆସି ଏହି ମନ୍ଦିରରେ ରହିଯାଉଥିଲେ। ଯେତେବେଳେ ମନ୍ଦିରରେ ପପୁଲେସନ୍ ବଢ଼ିଯାଏ ତାକୁ କଣ୍ଟ୍ରୋଲ କରିବା ପାଇଁ ମନ୍ଦିରର ପୂଜାରୀମାନେ ଗୋଟେ ତରିକା ବାହାର କଲେ। ସେମାନେ ଗୋଟିଏ କୂପ ଭିତରେ ଗୋଟିଏ ବଡ଼ କରତ ପରି ଜିନିଷ ଲଗାଇ ଦେଲେ। ଆଉ କହିଲେ ଶିବଙ୍କର ଭକ୍ତମାନଙ୍କ ପାଇଁ ଶିବଙ୍କର ଆଦେଶ କି ଯିଏ ବି ଏହି କୂଅ ଭିତରକୁ ଡେଇଁ ନିଜର ପ୍ରାଣତ୍ୟାଗ କରିବ ତ ସିଧା ସ୍ୱର୍ଗ ପ୍ରାପ୍ତି ହେବ। ଏହି ଅନ୍ଧବିଶ୍ୱାସରେ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ, କାରଣ ଆଙ୍କୁ ବିଶ୍ୱାସ କରି ଅନେକ ଲୋକ ସେ କୂପ ଭିତରକୁ ଡେଇଁକି ନିଜର ପ୍ରାଣ ହରାଇଥିଲେ। ଯେତେବେଳେ ବ୍ରିଟିଶ ସରକାରଙ୍କ ଶାସନ ଆସିଲା ସେତେବେଳେ ଯାଇ ଏହି ପ୍ରଥା ବନ୍ଦ କରାଗଲା। ସତୀଦାହ ପ୍ରଥା। ଏମିତି ଏକ ପ୍ରଥା ଯେଉଁ ପ୍ରଥା କିଏ ଜାଣିନି ବୋଲି କହିପାରିବେନି। ଯେଉଁ ଭାରତରେ ନାରୀକୁ ଦେବତା ମନାଯାଏ ସେହି ନାରୀକୁ ଜିଅନ୍ତା ଚିତାରେ ପକାଇ ମାରି ଦିଆଯାଉଥିଲା। ସେ ନାରୀର ଭୁଲ ଥାଉ କି ନଥାଉ, ଯେବେ କୌଣସି ହିନ୍ଦୁ ନାରୀର ସ୍ୱାମୀ ମରିଯାଉଥିଲା ତାଙ୍କୁ ତା ସ୍ୱାମୀର ଚିତାରେ ବସେଇ ଜବରଦସ୍ତି ମାରି ଦିଆଯାଉଥିଲା। ସେ ଝିଅ ଛୋଟ ହେଉ କି ବଡ଼ ହେଉ କି ବୁଢ଼ୀ ହେଉ ତାକୁ କୌଣସି ଦୟା କରାଯାଉନଥିଲା। ଏହି ପ୍ରଥାକୁ ପ୍ରଥମେ ମୋଗଲ ସମ୍ରାଟ ହୁମାୟୁଁ ବନ୍ଦ କରିବାକୁ ଚେଷ୍ଟା କଲେ, କିନ୍ତୁ ବ୍ରାହ୍ମଣ ସମାଜ କରେଇ ଦେଇନଥିଲେ। ପରେ ବହୁତ ଚେଷ୍ଟା କରାଗଲା ଆକୁ ବନ୍ଦ କରିବାକୁ, କିନ୍ତୁ କିଏ ପାରିନଥିଲେ। ତାପରେ ବ୍ରିଟିଶ ରୁଲ ସମୟରେ ଜଣେ ହିନ୍ଦୁ ରାଜା ରାମମୋହନ ରାୟ ଏହି ବିରୁଦ୍ଧରେ ଆବାଜ ଉଠାଇଥିଲେ। 1929 ମସିହାରେ ଏହି ମହିଳା ବିରୋଧୀ ପ୍ରଥାକୁ ଆଇନ ବନେଇ ବନ୍ଦ କରାଗଲା। ସତୀ ପ୍ରଥାର ଶେଷ କେସ୍ 1987ରେ ରାଜସ୍ଥାନର ଜିକର ଜିଲ୍ଲାରେ ହୋଇଥିଲା, ଯେଉଁ କେସ୍ରେ 18 ବର୍ଷର ଝିଅ ରୁକ୍ ଗବର ନିଜ ସ୍ୱାମୀର ଚିତାରେ ବସି ଜିଅନ୍ତା ଜଳି ପ୍ରାଣତ୍ୟାଗ କରିଥିଲା। ଏହି ଘଟଣା ସାରା ଭାରତରେ ତେହେଲକା ମଚାଇ ଦେଇଥିଲା। ମଣିଷ ବଳି ପ୍ରଥା। ଦୁନିଆର ବିଭିନ୍ନ ଧର୍ମରେ ପଶୁ ବଳି ପ୍ରଥା ଥାଏ, କିନ୍ତୁ ହିନ୍ଦୁ ଧର୍ମରେ ଗୋଟେ ପରମ୍ପରାରେ ନିରୀହ ମଣିଷମାନଙ୍କୁ ବି ଛାଡ଼ାଯାଏନି। ଏହି ଭୟଙ୍କର ପ୍ରଥାରେ ହିନ୍ଦୁ ଦେବୀ କାଳୀ ମାତାକୁ ଖୁସି କରିବା ପାଇଁ ମନ୍ଦିରରେ ଛୁଆ କି ଝିଅର ବଳି ଦେଇ ଜଙ୍ଗଲରେ ଫିଙ୍ଗି ଦିଆଯାଉଥିଲା। ଉଜ୍ଜୈନରେ ଗୋଟିଏ ମନ୍ଦିର ଅଛି ଯାହାର ନାଁ ଭୁକି ମାତା କା ଦରବାର। ମାତାକୁ ଖୁସି କରିବା ପାଇଁ ସବୁଦିନ ଗୋଟେ ମନୁଷ୍ୟକୁ ମାରି ବଳି ଦିଆଯାଉଥିଲା। ସତ କହିବାକୁ ଗଲେ ଅନ୍ଧବିଶ୍ୱାସ ଗୁଡ଼ିକ ଭାରତୀୟ ସମାଜର ଲୋକଙ୍କ ମସ୍ତିଷ୍କ ବିକୃତ କରିଦେଇଛି। ଇଂରେଜମାନେ ତ ଏହି ପ୍ରଥାକୁ ବନ୍ଦ କରିଦେଲେ, କିନ୍ତୁ ଆଜି ବି ନିର୍ଦ୍ଦୋଷ ଲୋକଙ୍କ ବଳିର ଖବର କାନକୁ ବାଜେ। ଝିଅ ଛୁଆର ହତ୍ୟା। ଝିଅ ଜନ୍ମ ହଉ ହଉ ତାକୁ ମାରିଦେବାର ପରମ୍ପରା ଭାରତରେ ଭୟଙ୍କର ଭାବରେ ପ୍ରସାରିତ ହୋଇଥିଲା। ଆଉ ରାଜପୁତମାନଙ୍କ ମଧ୍ୟରେ ତ ଏହି ପ୍ରଥା ବେଶ ବିକୃତ ଥିଲା। ଏହି ପ୍ରଥାରେ ରାଜପୁତମାନେ ନିଜର ପ୍ରସିଦ୍ଧତା ମେଣ୍ଟେନ୍ କରିବା ପାଇଁ ଝିଅ ଛୁଆ ଜନ୍ମ ହେଲା ମାନେ ତାକୁ ଅଫିମ ଚଟାଇ କିମ୍ବା ବେକ ଚିପି ମାରି ଦେଉଥିଲେ, କାରଣ ତାଙ୍କୁ ଲାଗୁଥିଲା ଝିଅ ଜନ୍ମ ହେଲେ ତାଙ୍କୁ ବାହା କରିବାକୁ ପଡ଼ିବ, ତ ସେମାନଙ୍କୁ କାହାର ଶଳା କି ଶ୍ୱଶୁର ହେବାକୁ ପଡ଼ିବ, ଯାହାଦ୍ୱାରା ତାଙ୍କ ରାଜପୁତ ପ୍ରସିଦ୍ଧତା ଉପରେ ଆଞ୍ଚ ଆସିବ। ଲର୍ଡ ୱିଲିୟମ ବେଣ୍ଟିଙ୍କ ସମୟରେ 1833ରେ ଏହି ପ୍ରଥାକୁ ବ୍ୟାନ୍ କରାଯାଇଥିଲା। ଏହା ଏମିତି ଏକ ପ୍ରଥା ଯିଏ ପ୍ରଥମ ଥର ଶୁଣିବ ତାକୁ ବାୟା ବାୟା ଲାଗିବ। ମୁଁ ତ ପ୍ରଥମ ଥର ଯେବେ ଶୁଣିଲି ଆଶ୍ଚର୍ଯ୍ୟ ହେଇଗଲି। ମୋ ଅନୁସାରେ ସବୁଠୁ ଲଜ୍ଜାଜନକ ପ୍ରଥା ଏହା ଅଟେ। ଏହି ପରମ୍ପରା ଜାତିବାଦ ଭେଦଭାବର ସବୁ ସୀମା ପାର କରିଯାଇଥିଲା। ଏହି ପ୍ରଥାରେ ସାଉଥ ଇଣ୍ଡିଆରେ ଦଳିତ ସ୍ତ୍ରୀମାନଙ୍କୁ ସ୍ତନ ଢାଙ୍କିବାର ଅନୁମତି ନଥିଲା। ଯଦି ଢାଙ୍କିବାକୁ ଚାହୁଁଛ ତ ବ୍ରାହ୍ମଣମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିଥିଲା। ସୀମା ତ ସେତେବେଳେ ପାର ହେଲା ଯେତେବେଳେ ମହିଳାମାନଙ୍କୁ ନିଜର ସାଇଜ ଅନୁସାରେ ଟ୍ୟାକ୍ସ କମ୍ କିମ୍ବା ଅଧିକ ଦେବାକୁ ପଡ଼ୁଥିଲା। ସେତେବେଳେ ଦଳିତମାନେ ବହୁତ ଗରିବ ଥିଲେ, ତ ଟ୍ୟାକ୍ସ ନ ଦେଇପାରି ସେମିତି ହିଁ ରହୁଥିଲେ। ଏହି ବାହାନାରେ ବ୍ରାହ୍ମଣମାନେ ଦଳିତ ମହିଳା ଓ ଝିଅମାନଙ୍କୁ ବିନା ବସ୍ତ୍ରରେ ରଖୁଥିଲେ। ଏହି ଯୁଗରେ ନେଙ୍ଗେଲି ନାମକ ଗୋଟିଏ ଦଳିତ ମହିଳାଙ୍କୁ ବ୍ରେଷ୍ଟ ଟ୍ୟାକ୍ସ ମାଗିବାକୁ ଆସିଥିଲେ, ତ
ତ ନେଙ୍ଗେଲି ଟ୍ୟାକ୍ସ ଦେବାକୁ ମନା କରିଦେଲେ। କିନ୍ତୁ ଉଚ୍ଚ ଜାତିର ଲୋକମାନେ ଯେତେବେଳେ ଜବରଦସ୍ତି କଲେ ତ ସେ ନିଜ ସ୍ତନ କାଟିକି ତାଙ୍କ ସାମ୍ନାରେ ରଖିଥିଲେ। ଏହି ଘଟଣା ପରେ ଇଂରାଜୀମାନଙ୍କୁ ଦଖଲ ଦେବାକୁ ପଡ଼ିଲା ଆଉ ସେମାନେ ଉଚ୍ଚ ନିଚ ଏପରି ପ୍ରଥାକୁ ବନ୍ଦ କରାଇଦେଲେ। ଏହା ଥିଲା ଭାରତର ହିନ୍ଦୁ ଧର୍ମର କିଛି ଲଜ୍ଜାଜନକ ଭୟାନକ ପରମ୍ପରା। ଏହି ପରମ୍ପରା ଉପରେ ଆପଣଙ୍କର କ'ଣ ରାୟ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏପରି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଲାୟନ୍ ଅଫ୍ ଖ୍ରାଇଷ୍ଟ।